ୱାର୍ଲଡ ଫାର୍ମାସି ଡେରେ ଫାର୍ଷ୍ଟ ଅଫ୍ ଅଲ୍ ଆଇ ଏମ୍ ଥ୍ୟାଙ୍କଫୁଲ୍ ଟୁ ଅଲ୍ ଫାର୍ମାସିଷ୍ଟ ଆଉ ସେକେଣ୍ଡ ଥିଙ୍ଗ୍ ହେଲା ମୁଁ ତାଙ୍କୁ ବେଷ୍ଟ ୱିଶେସ୍ ଜଣାଉଛି ଆଜ୍ ୱାର୍ଲଡ ଫାର୍ମାସି ଡେ ପାଇଁ। ସେଇଥିପାଇଁ ଆମେ ଗୋଟେ କ୍ୟାମ୍ପେନ୍ ରଖିଥିଲୁ ଆଟ୍ଲିଷ୍ଟ ମିଡ଼କନ୍ କ୍ଲିନିକାଲ୍ ସେଣ୍ଟର ଯେଉଁ ଭୁବନେଶ୍ୱର ସେଣ୍ଟର ବିଗତ ମାର୍ଚ୍ଚ ମାସରେ ହିଁ ଓପନିଂ ହେଲା ଭୁବନେଶ୍ୱରରେ, ତ ଆମର ଟାର୍ଗେଟ୍ ହେଲା ଯେ ଆମେ ମିଡ଼କନ୍ କ୍ଲିନିକାଲ୍ ସେଣ୍ଟର ଟୋଟାଲ୍ ଓଡ଼ିଶାରେ ଆୱାରନେସ୍ କରିବୁ। ସେଇ ରିଲେଟେଡ୍ ଜିନିଷ ଯୋଗୁଁ ଆମେ ଆଜି ଏଇ କ୍ୟାମ୍ପେନ୍ କରିଥିଲୁ। ପାଖାପାଖି 100+ ଅଟୋସ୍ରେ ଆମେ ମିଡ଼କନ୍ର ଷ୍ଟିକରିଂ କରିଥିଲୁ, ଯେଉଁଟାକି ଆରାଉଣ୍ଡ ଦ ଭୁବନେଶ୍ୱର ଆଣ୍ଡ କଟକ ସିଟିରେ ମୁଭ୍ କରିବୁ, ଆଉ ଯେଉଁଦ୍ୱାରା କି ପିଲାମାନେ ମଧ୍ୟରେ କ୍ଲିନିକାଲ୍ ରିସର୍ଚ୍ଚ ସେଣ୍ଟରର ଆଉ କ୍ଲିନିକାଲ୍ ରିସର୍ଚ୍ଚ ଏଜୁକେସନ୍ର ଆୱାରନେସ୍ ଆସିବ, ଆଉ ସେମାନେ ଯେଉଁଦ୍ୱାରା କି ସେମାନେ ସେଥିରେ ଏନରୋଲ୍ ହୋଇକି ୱିଦିନ୍ 6 ମନ୍ଥ ଭିତରେ ସେମାନେ ପ୍ଲେସମେଣ୍ଟ ଆସିଷ୍ଟାନ୍ସ ମଧ୍ୟ 100% ରହୁଛି। ତ ସେଇ ରିଗାର୍ଡ଼ିଂରେ ଆମେ ଆଜି କ୍ୟାମ୍ପେନ୍ କରିଥିଲୁ, ଆଉ କ୍ୟାମ୍ପେନ୍ର ଯେହେତୁ ଦାୟିତ୍ୱ ମୁଁ ନେଇଛି, ତ ମୁଁ ଟୋଟାଲ୍ ଓଡ଼ିଶାରେ କେମିତି ଆର ମୁଭମେଣ୍ଟ ହେବ, ବର୍ତ୍ତମାନ ଆମେ ଅଲମୋଷ୍ଟ 80% ଓଡ଼ିଶା କଭର୍ କରିସାରିଛୁ କ୍ୟାମ୍ପେନିଂ କରିକି, ତ ଆଉ ରେଷ୍ଟ 20% ଅଛି। ତ ୱି ଆର୍ ଟ୍ରାଇଂ କି ଯେତେ ଜଲ୍ଦି ଆମେ କ୍ୟାମ୍ପେନ୍ କଭର୍ କରିବୁ, ଆଉ ଯେତେ ଜଲ୍ଦି ପିଲାଙ୍କ ଭିତରେ ଆୱାରନେସ୍ ଆଣିବୁ, ଯେଉଁ ପିଲାମାନେ ଫାର୍ମାସିଷ୍ଟ ବି ଫାର୍ମ ଡି ଫାର୍ମ ଆଉ ବି ନର୍ମାଲ୍ ଗ୍ରାଜୁଏସନ୍ ସାଇନ୍ସ ବ୍ୟାକ୍ଗ୍ରାଉଣ୍ଡର ଲାଇଫ୍ ସାଇନ୍ସ ବ୍ୟାକ୍ଗ୍ରାଉଣ୍ଡର ଯେଉଁମାନେ କି ମାନେ କିଛି ଆଗକୁ କରିପାରୁନାହାନ୍ତି, ତ ଆଇ ଏମ୍ ସେଇମାନଙ୍କୁ ହିଁ ଜଣାଇ ଚାହୁଁଛି ସେମାନଙ୍କ ପାଇଁ ହିଁ ମିଡ଼କନ୍ ଆସିଛି ଆଡ଼ଭାନ୍ସ ପିଜି ଡିପ୍ଲୋମା କୋର୍ସ ନେଇକି। ତ ୱିଦିନ୍ 6 ମନ୍ଥ ଭିତରେ ସେମାନେ କୋର୍ସ କରିକି ସେମାନେ ପ୍ଲେସମେଣ୍ଟର ଆସିଷ୍ଟାନ୍ସ ମଧ୍ୟ ପାଇପାରୁଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।